जुहार मुई आपण मानक रजत कुमार पाणिग्राही गोटे भाग थी पद्मश्री डॉक्टर साधु मेहर आज्ञाकर आम देखेलु केन्ता से छोट बेलनु मूल करी बॉलीवुड जगत के पास देते दर्शक बंधु खास करी ई भाग थी आम तर भूखा चलचित्र केन्ता पास देते से बाबदे देखबार लगी जाऊ तो दर्शक बंधु आसुन ई खास भाग थी आपण मानक स्वागत करुच कि आपण के चलचित्र हिंदी जगत के जीवार लगे किए आपण के पछड़े प्रेरणा दे प्रेरणा तो रंगमंच लगे भी कहीं ना दे मोर गुरु कहीं ना थे और सिनेमा जगत के जीवार लगे भी सेन्ता कहीं जन भी ना थे मोर माँ नहीं थे बापा नहीं थे मोर गुरुजन मान नहीं थे किंबा ओडिशार कौन सी व्यक्तित्व ना थे कि रंगमंच कौन सी डायरेक्टर ना थे मुझे एकला न आउ से समय रे बॉम्बे के जाकर मुझे संघर्ष कर बॉम्बे भी मोर चिन्हा परिचय कहीं ना थे किंतु गोटे मात्र थिला जे जाके मुझे मोर गुरु बोली भावमी कहमी मोर निजर इच्छा प्रकट इच्छा एवं आत्मविश्वास एवं मोर परिश्रम इटा ही मोर गुरु और ये मत सफलता आईचे आउ अंकुर काम कलापर राष्ट्रपति पुरस्कार जिते पाइबले लोके मोर विषय जानले पत्र पत्रिकार बाहर मत बॉम्बे विभिन्न डायरेक्टर मैंने मत काम लगे डाकले मोर मोर संघर्ष से सरल होगा आर विशेष संघर्ष करवाके ना पड़ला तो निश्चय इटा आम लगे बहुत गर्वर कथा आपण के प्रश्न हिसाब से आपको पचार चाहूचे कि आपण ये अंकुर के छाड़कर आउ के हिंदी चलचित्र अभिनय कर अनेक हिंदी फिल्म मुझे अभिनय करें प्राय कि ना चालीस पैंचाशा हिंदी फिल्म अभिनय करें से भितर तीन चार्टा फिल्म मोर अभिनय के अनेक प्रशंसा करता कि इनकार गोटे गोल्डन जुबली होता से मत बेस्ट सपोर्टिंग एक्टर पुरस्कार भी मिलता तापर देव शिशु गोटे फिल्म थी देव शिशु मत पश्चिम बंगर बेंगल फिल्म जर्नालीस्ट एसोसिएशन बेस्ट एक्टर पुरस्कार मिलता एमती कि देखवाके गले आंचलिक पुरस्कार बेस्ट एक्टर आकार मत तीन चार्टा मिलता मत मोटामोटी भाव में चालीस पैंचाशा हिंदी फिल्म तीन टा कि चार्टा बंगाली फिल्म आन चार्टा ओडिया फिल्म मुझे अभिनय कर तो इटा थिला दर्शक बंधु से हिंदी सिनेमा जगतर कथा इहादे आम पचारि बुझमा आज्ञा को आमर भाषार चलचित्र जेनटा कि भूखा समस्ते आपण देखिछन इ चलचित्र रे आज्ञा को मुख्य अभिनेता हिसाब रे मंगलूचरण विश्वाल आज्ञा आउ सव्यसाची आज्ञाकर मिलित प्रयोजन रे आउ आज्ञाकर लेखा रे आज्ञा मुख्य अभिनेता हिसाब रे आमे समस्ते देखिछु समस्तंकर मन के सेटा छुई पारिछे तो से बाबदे आज्ञा को किछि पचारि बुझ अंकुर चित्र रे पुरस्कृत होगा पर प्राय आठ दस वर्ष चलीगला पर मुझे भुवनेश्वर आसली गोटे फिल्म काम करवा लगे आई समय सब्यसाची महापात्र आसिक मत कहले जे आम गोटे समबलपुरी आंचलिक भाषा रे सिनेमाटे करवाके जाऊ आपण को मुख्य अभिनेता आगे नेवाके चाहूँ अनुरोध करुच आपन सेटा को सम्मति जनाऊ आर अभिनय करू आम को खुशी लगवा अनुरोध गोटे कण कौच हो केते खुशी आर केते मोर भाग्य कल्पना नहीं कर पार मुझे तो निजे पश्चिम ओडिशार लोक आ गुडवेलीपदर मोर जन्म आर के पर्यंत गोटे ओडिया सिनेमा निये हेबार आंचलिक भाषा आम आर तुम्हें प्रथम करवाके जाऊे मुझे तो प्रथम आशीर्वाद करुचे भगवान को प्रार्थना करुचे तुम्हें कर आग जहाँ दरकार मुझ जरूर सहयोग करमी से खुशी है भूखा फिल्म आरंभ है भूखा फिल्म रो पूरा सुटिंग टा बलांगीर जिलार हरिशंकर पाखे जिते गाँ अच्छे से गाँ मान के सबू होता मूल शेष तक सब फिल्म रो सुटिंग गाँ मान के होता आर गोटे खुशी कथा जे से फिल्म रे जिते अभिनय कर 90% लोक आम आंचलिक समबलपुर साइड रो बलांगीर टीटागढ़ इत्यादि लोक समस्ते अभिनय कर खूब भल फिल्मटे लोके देखिक पसंद भी कले आ मत भी अनेक प्रशंसा कले मोर अभिनय भल हो
ସବୁଠାରୁ ବଡ଼ ଜିନିଷଟା ହେଉଛି ଯେ ଗୋଟେ ଆଞ୍ଚଳିକ ଭାଷାରେ ସବ୍ୟସାଚୀ ମହାପାତ୍ର ଗୋଟେ ସାମାଜିକ ବଡ଼ ସମସ୍ୟାଟାକେ ନେଇକି ସେ ଫିଲ୍ମଟା କରିଥିଲେ, ସେଟା ହେଉଛି ବହୁତ ବଡ଼ ଜିନିଷଟେ। ଲୋକେ ଅନୁଭବ କରିପାରିଛନ୍ତି କି ନାଇଁ ପାରିଛନ୍ତି ମୁଁ କହିନାପାରେ, ହେଲେ ମୁଇଁ ଅନୁଭବ କରିପାରିଛେ ଯେ ସମସ୍ୟାଟା କାଣା। ଏଗେନ୍ ସମସ୍ୟାଟା ହେଉଛି ଲୋକ ନାଟକ ଲୋକ ସଙ୍ଗୀତକେ ନେଇକରି ସମସ୍ୟାଟା। ଦିନୁ ଦିନକେ ଲୋକ ସଙ୍ଗୀତଟା ଲୋକ ପାଇଲା ବେଲ୍କେ ଲୋକେ ସିନେମାର ଗୀତ ଆଉ ଲାଉଡ଼ ସ୍ପିକରରେ ଲୋକ ଗୀତ ଶୁଣୁଛନ୍, ବିହା ବର୍ପନ ବେଲ୍କେ ବ୍ୟାଣ୍ଡ ବାଜା ଆଣୁଛନ୍ ଆଉ ବ୍ୟାଣ୍ଡ ବାଜା ବଜେଇକିରି ବିହା ହେଉଛନ୍। ହେଲେ ଆମର ଗଣା ବାଜା ଯେନ୍ଟାକି ଆଜକେ ଯୁଗ ଯୁଗ ଧରିକି ଚଲି ଆସୁଥିଲା, ବିହା ବର୍ପନ ଠାନୁ ଧରି ମଲା ମିର୍କିଟିଆ ପର୍ଯ୍ୟନ୍ତ ଆମେ ବଜେଇ ଆସୁଥିଲୁ, ଗଣା ବାଜାକେ ଭୁଲି ନାଇଁପାରି। ଆମର ସମାଜରେ ସେଟା ଗୋଟେ ବହୁତ ବଡ଼ କାମ ତୋଳଉଥିଲା ଆମର ଗଣ୍ଡା ବାଜା। ଇ ଜିନିଷଟାକେ ସ୍କ୍ରିପ୍ଟରେ ମଙ୍ଗଳଚରଣ ବିଶ୍ୱାସ ସ୍ଥାନ ଦେଇଛନ୍ତି ଏବଂ ସବ୍ୟସାଚୀ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛେ। ମହାନ ସେ ମଙ୍ଗଳଚରଣ ବିଶ୍ୱାସ ଆଜ୍ଞା ଆଉ ସବ୍ୟସାଚୀ ମହାପାତ୍ର ଆଜ୍ଞାଙ୍କୁ ତ ଧନ୍ୟବାଦ ଦେଉଛନ୍। କିନ୍ତୁ ମୋର କର୍ତ୍ତବ୍ୟ ହେଉଛି କି ମାଟିର କଳା କୁଟୁମ୍ବର କର୍ତ୍ତବ୍ୟ ହେଉଛି କି ଆପଣଙ୍କେ ମହାପାତ୍ର ଆଜ୍ଞାକେ ଆଉ ବିଶ୍ୱାଳ ଆଜ୍ଞାକେ ଆମର ମାଟିର କଳା କୁଟୁମ୍ବ ଧନ୍ୟବାଦ ଦେଉଛେ କି ସମସ୍ତଙ୍କୁ ଆପଣ ଏତିକି ସୁନ୍ଦର ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଆପଣ ଦେଖେଇ ଦେଇଛନ୍, ସେଟା ସମସ୍ତଙ୍କର ମନକେ ଛୁଇଁଛି। ତ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ମାଟିର କଳା କୁଟୁମ୍ବର ସମସ୍ତେ ଦେଖବାର୍ ଲାଗି ଜାଣବାର୍ ଲାଗି ସବୁ ଦର୍ଶକ ବନ୍ଧୁ ଚାହୁଁଛନ୍ କି ସେ ଯେନ୍ ଭୁଖା ଚଳଚ୍ଚିତ୍ରର କିଛି ଗୋଟେ ପାର୍ଟକେ ଆପଣ ଯଦି ଡାଇଲଗ୍ ମାଧ୍ୟମରେ କହିଦେଲେ ସମସ୍ତଙ୍କର ସମସ୍ତଙ୍କୁ ଟିକେ ଖୁସି ଦିଅନ୍ତା ବୋଲି ମୁଁ ଭାବୁଛେ। ବହୁତ ଦିନ ହେଇଗଲାନ ଭୁଖା ଫିଲ୍ମର ଅଭିନୟ କରିବା, ଏଇଟା ଭୁଖା ଫିଲ୍ମର କିଛି ଡାଇଲଗ୍ କହିବା ଲାଗି ଯେତେବେଳେ ଅନୁରୋଧ କରୁଛନ୍ କେତେ ଦୁର୍ମନେ ପଡ଼ବା କାନ କହି ନାଇଁପାରେ, ହେଲେ ତ ଖୁସିରେ ନିଶ୍ଚୟ ବିପଦ କହିନି କହିନି। ଭୁଖା ଫିଲ୍ମର ଗୋଟେ ଡାଇଲଗ୍ ମୋର ବହୁତ ପସନ୍ଦ ଥିଲା, ସେ ଡାଇଲଗ୍ଟା କହିସି, ହ୍ୟାଲୋ ଏ ଏ ସଲେ କିଏ କହୁଛେ ବୋ, ଆମେ ବଜା ବଜେଇ ନାଇଁପାରୁ, ତାର କିଛି ମୋତେ ଦେଖେଇ ଦିଅ ତ, ମୁଁ ତାର ମୁହଁଟା ଟିକେ ଦେଖ୍ସି। ସଲେ କହୁଛନ୍ତି ଆମେ ବଜା ବଜେଇ ନାଇଁପାରୁ ବୋଲିକରି, କାରଣ ପାଗଳ ହେଲା ତାହେଲେ ପୁତେ ହଁ ହେବୁ ବଜା ବଜାବାର ତ ଆମର ମା ବାପା ଅଜା ଆଇ ଠାନୁ ଆମେ ପରମ୍ପରାରେ ଶିଖି ଆସିଛୁ ଆଉ ପେଟ ପାରି ଆସିଛୁ ପୋଷି ଆସିଛୁ। ଏ ବଜା ବଜାବାରଟାକେ ଛାଡ଼ି ଦେଇକରି ଆମେ ଅନ୍ୟ କାମ କରିପାର୍ମା, ଏ ବଜା ବଜାବାର ହାତରେ ଆମେ କାଣା ନଙ୍ଗଲ ଧରିପାର୍ମା କି କୁଡ଼େ ଧରିପାର୍ମା କି ମାଟି କାଟିପାର୍ମା, ଏନ୍ତା ପାଗଳ ନାଇଁ ହରେ ପୋତେ। ମୁଇଁ ବୁଝେଇକିରି କହୁଛେ ଇଟା ହିଁ ଆମର ମା, ଏ ମାକେ ଆମେ ଛାଡ଼ି ନାଇଁପାରୁ। ତ ଇନେ ଆପଣଙ୍କେ ମୁଇଁ ପ୍ରଶ୍ନ ହିସାବରେ ପଚାରବାର୍ ଲାଗି ଚାହୁଁଛେ, ଆପଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ, ତ ଇ ଯେନ୍ ସମ୍ମାନ ପାଇଲେ ସେ ସମୟଥି ଆପଣଙ୍କେ କେନ୍ତା ଲାଗିଥିଲା? ଅତି ସ୍ୱାଭାବିକ କଥା, ମୋର ଜାଗାରେ ଯିଏ କେହି ଥିଲେ ବି ତାହାକେ ଭଲ ଲାଗିଛି ତା ବହୁତ ସେ ଖୁସି ହେଇଥିତା, ମୁଇଁ ବି ସେନ୍ତା ମୋତେ ଭଲ ଲାଗିଲା, ମୁଇଁ ବି ଖୁସି ହେଲି। ଅଲି ଗାଁରୁ ଯାଇକରି ଯଦି ଦିଲ୍ଲୀରେ ଭାରତ ସରକାରଙ୍କ ଦ୍ୱାରା ଗୋଟେ ପୁରସ୍କାର ପାଉଛେ, ସବୁଠାରୁ ଗର୍ବର କଥା ହେଉଛେ ଅଞ୍ଚଳର ମୋତେ ଏଇ ସବୁ ପୁରସ୍କାରଟା ମୁଁ ତାଙ୍କର ହାତରେ ଅର୍ପଣ କରୁଛେ। ଆମର ଇ ମାଟିର ଲୋକ କଲା ବୋଇଲେ ଆପଣ କାଣା ବୁଝୁଛନ୍? ଇ ମାଟିର ଲୋକ କଲା କହିଲେ ମୁଇଁ ବୁଝୁଛେ ଯେ ଆମର ଯେତେ ଗ୍ରାମାଞ୍ଚଳରେ ବିଭିନ୍ନ ଧରଣର କଳା ସବୁ ଅଛେ, ଯେନ୍ତା ଯଥାକି ଜଣେ ମୃଦଙ୍ଗ ଭଲ ବଜାଉଛେ, ଜଣେ ଖଜନି ଭଲ ବଜାଉଛେ କି ବଇଁଶୀ ଭଲ ଫୁଙ୍କୁଛେ, ଜଣେ ଗୀତ ଗାଇପାରୁଛେ ନାଚି ପାରୁଛେ, ଇସବୁ ଜିନିଷଟା ଯେନ୍ମାନେ ଦେଖାଉଛନ୍ ତା ଇସବୁକେ ଆମେ ଲୋକ କଳା ବୋଲି କହୁଛୁ। ମାଟିର କଳାର କୁଟୁମ୍ବର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ପ୍ରଶଂସା କରୁଛନ୍ ଯେ ଆପଣମାନେ ଯେମିତି ପରିଶ୍ରମ କରିକିରି ସହରରୁ ଯାଇକରି ଗାଁ ଗହଳି ଭିତରକେ ପଶୁଛନ୍ ଏବଂ କଳାକାରମାନଙ୍କୁ ଲୋକଲୋଚନକେ ଆଣିପାରୁଛନ୍, ଏଇଟା ଗୋଟେ ବହୁତ ବଡ଼ କାମଟେ କରୁଛନ୍। ଏଇ ଜିନିଷରେ ଆପଣମାନେ ବହୁତ ଆଗେଇଛନ୍ ଆଉ ଆପଣମାନଙ୍କର ମାଧ୍ୟମରେ ଲୋକେ ଜାଣୁନ୍ ଯେ ଆମର ମାଟିରେ କେତେ କଳା ଲୁକି ରହିଛେ, ଯେନ୍ମାନେ ସାମ୍ନାକେ ଆସବାର୍ ଲାଗି ସୁଯୋଗ ନାଇଁ ପାଇବା ସେମାନେ ସାମ୍ନାକେ ଆସୁନ୍, ଏବଂ ଲୋକେ ଜାଣୁନ୍ ଯେ ଆମର ଲୋକ କଳା କାଣା, ଆମର ମାଟି କାଣା, ଆମର ସଂସ୍କୃତି କାଣା, ଆମ ପରମ୍ପରା କାଣା, ଆମର ସବୁକିଛି ଲୋକେ ବୁଝିପାରୁ। ତ ଦର୍ଶକ ବନ୍ଧୁ, ମାଟିର କଳା କୁଟୁମ୍ବର ଇ ଖାସ ଭାଗଟି ଆପଣମାନଙ୍କୁ ଭେଟେଇ ଦେଇଥିଲା ଆମର ମାଟିର ଗର୍ବ, ଆମର ମାଟିର ମହାନ କଳାକାର
ପଦ୍ମଶ୍ରୀ ଡକ୍ଟର ସାଧୁ ମେହେର ଆଜ୍ଞାଙ୍କୁ। ନିଶ୍ଚେ ଆଜ୍ଞାଙ୍କର ମୁହୁଣୁ ଶୁଣିକରି ସମସ୍ତଙ୍କୁ ପ୍ରେରଣା ମିଳିବା। ଦର୍ଶକ ବନ୍ଧୁ, ସମୟ ହେଇଛେ ମାଟିର କଲା କୁଟୁମ୍ ଆପଣମାନଙ୍କରନୁ ବିଦାୟ ନେଉଛେ। ମାଟିର କଲା କୁଟୁମ୍ର କ୍ୟାମେରା ପର୍ସନ ସତ୍ୟନାରାୟଣ ପାଣିଗ୍ରାହି ସଙ୍ଗେ ସବୁ ମୁଖ୍ୟ ସଦସ୍ୟ ଇ ଭାଗନୁ ବିଦାୟ ନେଉଛୁ। ଯଦି ଆମର ଭିନ୍ ଭିନ୍ ଭାଗ ଭଲ ଲାଗୁଛେ, ନିଶ୍ଚୟ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ମତାମତ ଦେବାଟା ନାଇଁ ଭୁଲୁନ୍। ଜୁହାର, ଜୟ ମାଟିର କଳା, ଜୟ ମାଟିର କଳା କୁଟୁମ୍, ଧନ୍ୟବାଦ।